ଶେଷରେ ଚାଲିଗଲା ପ୍ରେମା ହାତୀର ଜୀବନ, ମାରିଦେଲେ ପ୍ରେମା ହାତୀକୁ। ଏକଥା ଆମେ କହୁନାହୁଁ, ଯାହା ଚର୍ଚ୍ଚା ଚାଲିଛି। ଯିଏ ଅସୁସ୍ଥ ହୋଇଗଲା ସିଏ ଆଉ ବଞ୍ଚିବାର ନାଁ ଧରୁନାହିଁ। ଯାହା ପ୍ରେମା ହାତୀ ନୁହେଁ, ପୂର୍ବରୁ ହୋଇଥିବା ମୃତ୍ୟୁ ଘଟଣା ମଧ୍ୟ ବୟାନ କରୁଛି। ଗୁରୁବାର ସକାଳେ ପ୍ରେମା ହାତୀ ସ୍ଥାଳରେ ପଡ଼ିଯାଇଥିବାର ଜଣାପଡ଼ିଥିଲା। ଜେସିବି ଓ କ୍ରେନ୍ ଦ୍ୱାରା ଟେକା ଯାଇଥିଲେ ସୁଦ୍ଧା ଉଠି ନଥିଲା ପ୍ରେମା। ତାପରେ ଆରମ୍ଭ ହୋଇଥିଲା ଚିକିତ୍ସା। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଏଠାକାର ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିଥିଲେ ବୋଲି କୁହାଯାଉଛି। ତେବେ ଶୁକ୍ରବାର ଅପରାହ୍ନ 3ଟାରେ ଚାଲିଯାଇଥିଲା ପ୍ରେମାର ଜୀବନ। ନନ୍ଦନକାନନରେ ମାଳମାଳ ଡାକ୍ତର, ମାସିକ ଔଷଧ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ଆବଶ୍ୟକ ସ୍ଥଳେ ବିଶେଷଜ୍ଞମାନଙ୍କ ପରାମର୍ଶ ମଧ୍ୟ ନିଆଯାଉଛି। ତଥାପି ନିରୀହ ଜୀବଜନ୍ତୁମାନଙ୍କର ମୃତ୍ୟୁ ହାରରେ ରୋକ ଲାଗିପାରିନାହିଁ। ଭଲ ଭଲ ଡାକ୍ତର ଭାବି ବଦଳି ଆଦେଶକୁ ବାତିଲ ନନ୍ଦନକାନନ କର୍ତ୍ତୃପକ୍ଷ ସେମାନଙ୍କ ନାମ ସୁପାରିଶ କରି ଏଠାରେ ରଖୁଛନ୍ତି, ଯାହାର ଫଳ ଏଭଳି ଭାବେ ନନ୍ଦନକାନନକୁ ଭୋଗିବାକୁ ପଡୁଛି। ଅଫିସରମାନଙ୍କର ଠିକାଦାରୀ ନୀତି ସାଙ୍ଗକୁ ଜୀବଜନ୍ତୁମାନଙ୍କର ଯେଉଁଭଳି ଭାବେ ମୃତ୍ୟୁ ଚାଲିଛି, ତାହାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିବା ସପକ୍ଷରେ ନଥିବାର ଜଣାପଡ଼ିଛି। ତେବେ ପ୍ରେମାର ମୃତ୍ୟୁକୁ ନେଇ ଏବେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧା।